ବହୁତ ଦିନ ତଳର କଥା। ରାଜା ଥରେ ମନ୍ତ୍ରୀ କହିଲେ, ମନ୍ତ୍ରୀ ଚାଲ ଆମେ ରାଜ୍ୟ ଭ୍ରମଣ କରିବାକୁ ଯିବା। ମନ୍ତ୍ରୀ କହିଲେ, ମଣିମା ଚାଲ। ଯେମିତି ରାଜପ୍ରସାଦରୁ ରାଜା ବାହାରକୁ ବାହାରିଛନ୍ତି, ରାସ୍ତା ଉପରେ ଚାଲିଲା ବେଳକୁ ତାଙ୍କ ଗୋଡ଼ କାଟିଲା। ରାସ୍ତାରେ ଗୋଡ଼ି ଫୋଡ଼ି ଅଛି, ଗୋଡ଼ରେ ବାଜିଲା। ସେଥିରୁ କହିଲେ, ନାଇଁ ମନ୍ତ୍ରୀ ଚାଲ ଆମେ ଫେରିଯିବା। ମନ୍ତ୍ରୀ କହିଲେ, ଠିକ୍ ଅଛି। ଆଚ୍ଛା ରାଜା କହୁଛନ୍ତି ମନ୍ତ୍ରୀ କି, ଆଚ୍ଛା ମନ୍ତ୍ରୀ ଆମର ଏଇ ରୋଡ଼ରେ ଚାଲିଲା ବେଳକୁ ମୁଁ ଯୁଆଡ଼େ ଯାଉଛି, ସବୁ ଗୋଡ଼ରେ ମୋର ଗୋଡ଼ି ଗୁଡ଼ାକ ବାଜିଯାଉଛି, କାଟୁଛି ଭାରି। ତ ଏମିତି କରିବେ କି? ଆଚ୍ଛା ମୁଁ ଯେଉଁ ରାଜ୍ୟ ଭ୍ରମଣ କରିବାକୁ ଯିବି, ଏମିତି କହିଲେ ଚାରିଆଡ଼େ ଗାଲିଚା ପକାଇ ଦିଅ, ତାହେଲେ ମୁଁ ଚାଲିଲେ ଆଉ ଗୋଡ଼ କାଟିବ ନାହିଁ। ମନ୍ତ୍ରୀ କହିଲେ, ହଉ। କିନ୍ତୁ ମନ୍ତ୍ରୀଙ୍କ ମୁଣ୍ଡରେ ପଶିଲେଣି, ଆଚ୍ଛା ରାଜା ଯେଉଁ ପ୍ରସ୍ତାବ ଦେଇଛନ୍ତି ଚାରିଆଡ଼େ ଗାଲିଚା ପକାଇବାକୁ, ଯେତେ ରାସ୍ତାରେ ସିଏ ଯିବେ ସିଏ ସବୁଆଡ଼େ ଗାଲିଚା ପଡ଼ିବ, ଇଏ ତ ବହୁତ ଖର୍ଚ୍ଚ ହବ, କରାଯିବ କ'ଣ? କିଛି ଦିନ ପରେ ରାଜା ଦିନେ ମନ୍ତ୍ରୀ କହିଲେ, ଆଚ୍ଛା ମନ୍ତ୍ରୀ ଆମର ଗାଲିଚା ପକା କାମ ସରିଯିବଣି, ଏବେ ଚାଲ ମୁଁ ରାଜ୍ୟ ଭ୍ରମଣ କରିବାକୁ ଆସନ୍ତାକାଲି ସକାଳେ ଯିବି। ରାତି ସାରା ମନ୍ତ୍ରୀ କେଉଁ ନିନ୍ଦ ନାହିଁ, କରିବେ କ'ଣ? ଯାହା ହଉ ସକାଳ ହେଲା, ରାଜା ଏବେ ବାହାରିଲେ ରାଜ୍ୟ ଭ୍ରମଣ କରିବାକୁ। ମନ୍ତ୍ରୀ ଆଣିକି ଦୁଇ ଗୋଟି ଚପଲ ରଖିଲେ, କହିଲେ ରାଜା ଆପଣ ଏଇଠିକି ପିନ୍ଧନ୍ତୁ ମହାରାଜ। ଏବେ ମହାରାଜ ସେଇଟାକୁ ଚପଲ ପିନ୍ଧି ସାରିଲା ପରେ ମନ୍ତ୍ରୀ କହିଲେ, ଏବେ ମଣିମା ଚାଲନ୍ତୁ ବୁଲିବାକୁ ଯିବା। ଏବେ ରାଜା ରାଜ୍ୟ ବୁଲିବାକୁ ଯାଉଛନ୍ତି, ଆଉ ତାଙ୍କ ଗୋଡ଼ କାଟୁନି। ରାଜା ବଡ଼ି ଖୁସି ହେଇଗଲେ, କହିଲେ, ଯାହା ହଉ ମନ୍ତ୍ରୀ ତୁମେ ବହୁତ ବଢ଼ିଆ କାର୍ଯ୍ୟ କଲ। ସୋ ଫ୍ରେଣ୍ଡସ୍, ୱି ଲର୍ଣ୍ଣ ଫ୍ରମ୍ ଦିସ୍ ଷ୍ଟୋରୀ, ଆମେ ଶିଖିଲୁ କ'ଣ? ଦୁନିଆଟାକୁ ଆପଣ କେବେ ଚେଞ୍ଜ କରିପାରିବେନି। ଏ ଜାଗାରେ ରାଜା କେତେ, ତାଙ୍କ ରାଜ୍ୟ ବଡ଼, ସେ କେତେଆଡ଼େ ଯିବେ, କେତେ ଖର୍ଚ୍ଚ କରାଯାଇ ତାଙ୍କ ପାଇଁ ଗାଲିଚା ପକା ହବ, ନିଶ୍ଚିତ ଏଇଟା ପସିବୁଲ୍ ନୁହଁ। କିନ୍ତୁ ଗୋଟିଏ ଚପଲ, ହଁ କିଛି ପଇସାରେ ଆସୁଛି, ସେ ଗୋଟିଏ ଚପଲ ପିନ୍ଧି ଆପଣ କିନ୍ତୁ ସବୁଆଡ଼େ ଯାଇପାରିବେ। ଏଠାରୁ ଆମେ ଲର୍ଣ୍ଣ କଲୁ ଯେ ଫ୍ରେଣ୍ଡସ୍, ୱି କାଣ୍ଟ ଚେଞ୍ଜ ଦ ୱାର୍ଲ୍ଡ, ଆମେ ଦୁନିଆଟାକୁ ବଦଳାଇ ପାରିବୁ ନାହିଁ, କିନ୍ତୁ ଆମେ ତ ନିଜକୁ ବଦଳାଇ ପାରିବା ନା। ମୁଁ ଜାଣିଛି ଆପଣଙ୍କ ଲାଇଫ୍ରେ ବହୁତ ଡିଫିକଲ୍ଟି ଆସୁଛି, ୟୁ ଆର୍ ଫେସିଂ ଲଟ୍ ଅଫ୍ ଡିଫିକଲ୍ଟି, ଲଟ୍ ଅଫ୍ ପ୍ରୋବ୍ଲେମ୍ସ, ବିକଜ୍ ଦ ୱାର୍ଲ୍ଡ ଇଜ୍ ନଟ୍ ଫେୟାର୍ ଟୁୱାର୍ଡ୍ସ ୟୁ। ଦୁନିଆ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଭଲ ଭାବେ ବ୍ୟବହାର କରୁନାହିଁ। ୟୁ ଆର୍ ନଟ୍ ଗେଟିଂ ଲଭ୍, ଆପଣ ଭଲ ପାଇବା ପାଉନାହାନ୍ତି, ଆପଣଙ୍କ ସ୍ନେହ ଶ୍ରଦ୍ଧା କେହି କରୁନାହାନ୍ତି, ନିଶ୍ଚିତ। ବିକଜ୍ ଆଇ କାଣ୍ଟ ଚେଞ୍ଜ ଅଦର୍ସ, ମୁଁ ଅଦର୍ ଲୋକମାନଙ୍କୁ, ଅଲଗା ଲୋକମାନଙ୍କୁ ଚେଞ୍ଜ କେବେ ବି କରିପାରିବି ନାହିଁ, ବିକଜ୍ ଦେ ଆର୍ ନଟ୍ ଇନ୍ ମାଇ କଣ୍ଟ୍ରୋଲ। ଲଟ୍ସ ଅଫ୍ ପିପୁଲ୍ ଆର୍ ଦେୟାର୍ ଇନ୍ ଦିସ୍ ୱାର୍ଲ୍ଡ, ଲଟ୍ ଅଫ୍ ଭେରାଇଟି ଅଫ୍ ଥଟ୍ସ, ଲଟ୍ ଅଫ୍ ଭେରାଇଟି ଅଫ୍ ସିଚୁଏସନ୍ସ ଆର୍ ଦେୟାର୍। ହଁ ଏନ୍ଭାରମେଣ୍ଟ, ଆଇ କାଣ୍ଟ କଣ୍ଟ୍ରୋଲ୍ ଦ ଏନ୍ଭାରମେଣ୍ଟ, ମୁଁ କ'ଣ କହି କଣ୍ଟ୍ରୋଲ୍ କରିପାରିବି? ବର୍ଷା ହେବ କି ହେବ ନାହିଁ ମୁଁ କ'ଣ ସେଇଟାକୁ କଣ୍ଟ୍ରୋଲ୍ କରିପାରିବି? କେବେ ନୁହଁ। ଆଜି ଖରା ହେବ କି ନାହିଁ, ଆଜି ବର୍ଷା ହେବ, ମୁଁ କଣ୍ଟ୍ରୋଲ୍ କରିପାରିବିନି। ଦିସ୍ ଇଜ୍ ରେଗୁଲେଟେଡ୍ ବାଇ ନେଚର, ଭଗବାନଙ୍କର ସୃଷ୍ଟି ହେଇଥା। ସିମିଲାର୍ଲି ଗାଇଜ୍, ମୁଁ ରୋଡ଼ ଉପରେ ଗାଡ଼ି ଚଲାଉଛି, ମୁଁ ଗାଡ଼ି ଆକ୍ସିଡେଣ୍ଟ ହେବନି କି ମୋତେ କେହି ଆକ୍ସିଡେଣ୍ଟ କରିବେନି, ଏଇଟା କେହି ଗ୍ୟାରେଣ୍ଟି ଦେଇପାରିବେନି। ଆପଣଙ୍କର ଭୁଲ ନଥାଏ ମଧ୍ୟ ଆକ୍ସିଡେଣ୍ଟ ହେଇଯାଏ, ଆପଣ ରୋଡ଼ରେ ଠିକ୍ ଚଲାଉଛନ୍ତି, ଆଉ ଜଣେ ଆସି ଆପଣଙ୍କୁ ଆକ୍ସିଡେଣ୍ଟ କଲା, କରିବେ କ'ଣ? ଇନ୍ ଦାଟ୍ କେସ୍ ଗାଇଜ୍, ଇଭିନ୍ ଇଫ୍ ଇନ୍ ଅ ଲାଇଫ୍ ଷ୍ଟାଇଲ୍, ଆମେ କମ୍ପାନୀରେ କାମ କରୁଛୁ, ବହୁତ ଡେଡିକେଟେଡ୍ଲି କାମ କରୁଛୁ, ଷ୍ଟିଲ୍ ଆମକୁ ପ୍ରମୋସନ୍ ମିଳୁନି, ଷ୍ଟିଲ୍ ଆମେ ସେଇ ସେମ୍ ସାଲାରୀରେ ଷ୍ଟ୍ରଗଲ୍ କରୁଛୁ, ଆଗେନ୍ ୱି ଆର୍ କମ୍ପ୍ଲେନିଂ ଇନ୍ ଅଦର ପିପୁଲ୍ ଆର୍ ନଟ୍ ଫେୟାର୍ ଟୁୱାର୍ଡ୍ସ ଅସ୍। ଭୁଲ ଧାରଣା, ଅଦର୍ ୱିଲ୍ ନଟ୍ ବି ଫେୟାର୍ ଟୁୱାର୍ଡ୍ସ ୟୁ, ଆପଣଙ୍କ ପ୍ରତି କେହି ଫେୟାର୍ ହେବେନି, ରାଦର୍ ଦେନ୍ ୱି କ୍ୟାନ୍ ବି ଫେୟାର୍ ଟୁୱାର୍ଡ୍ସ ଅଦର୍ସ, ଆମେ ଅଲଗା ଲୋକଙ୍କ ପ୍ରତି ଫେୟାର ହେଇପାରିବା। ମୋତେ କେହି ଭଲ ପାଇ ପାରୁନାହାନ୍ତି, ମୁଁ ତାଙ୍କୁ ଭଲ ପାଇପାରିବି, ମୋତେ କେହି ଶ୍ରଦ୍ଧା ଦେଉନାହାନ୍ତି, ମୋତେ କେହି ସ୍ନେହ ଦେଉନାହାନ୍ତି, ମୁଁ ତାଙ୍କୁ ତ ଦେଇପାରିବି ନା। ୱି କ୍ୟାନ୍ ଚେଞ୍ଜ ଆର୍ ସେଲ୍ଫ, ୱି କାଣ୍ଟ ଚେଞ୍ଜ ଦ ହୋଲ୍ ନେଚର, ଆଇ କାଣ୍ଟ ଚେଞ୍ଜ ଦ ହୋଲ୍ ୱାର୍ଲ୍ଡ, ଆଇ କାଣ୍ଟ ଚେଞ୍ଜ ଦ ହୋଲ୍ ପିପୁଲ୍ ଇନ୍ ଦ ୱାର୍ଲ୍ଡ, ମୁଁ ଲୋକମାନଙ୍କୁ ଚେଞ୍ଜ କରିପାରିବି ନାହିଁ, ମୁଁ ବଦଳାଇ ପାରିବି ନାହିଁ, ନିଶ୍ଚିତ।
ହଁ, ମୋର ଜୀବନ, ମୋର ଲାଇଫ୍ ଷ୍ଟାଇଲ୍, ମୋର ଥିଙ୍କିଂ ପାୱାର୍, ମୋର ବିହେଭିଅର୍ ଆଟିଟ୍ୟୁଡ୍, ଇଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ, ଆଇ କ୍ୟାନ୍ ଚେଞ୍ଜ ଇଟ୍, ୟେସ୍ ଆଇ କ୍ୟାନ୍ ଚେଞ୍ଜ ଇଟ୍। ସମସ୍ତେ କମ୍ପ୍ଲେନ୍ କରନ୍ତି କାଲି, ସାର୍ ମୋତେ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୋତେ ବହୁତ ଅସୁବିଧା ହେଉଛି, ଭଗବାନ ମୋତେ ରକ୍ଷା କରନ୍ତୁ, ଭଗବାନ ମୋତେ ଏ ଦୁନିଆ ମୋତେ ବହୁତ ମୋ ପ୍ରତି ହାର୍ସ ହେଇଯାଇଛି, ପ୍ରତ୍ୟେକ ଷ୍ଟେପ୍ରେ ମୁଁ ଦୁଃଖ ପାଉଛି। ସି, ରୋଡ଼ରେ ଆମେ ଯେତେବେଳେ ଚାଲୁଛୁ, ଆମ ଗୋଡ଼ ତଳେ କେତେ ପିମ୍ପୁଡ଼ି ମରିଯାଉଛନ୍ତି ଆପଣ କାଉଣ୍ଟ କରୁଛନ୍ତି? କେବେ ନାହିଁ। ତ ପିମ୍ପୁଡ଼ି କ'ଣ ଜାଣିକି ବାହାରିଥିଲା ଘରୁ କି ମୁଁ ଆଜି ଆଙ୍କ ପାଦ ତଳେ ମରିବି? ସିଏ ତା କାର୍ଯ୍ୟରେ ବ୍ୟସ୍ତ, ସେମିତି ଆପଣ ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଆପଣଙ୍କ ଜାଣ ବା ଅଜାଣରେ ଆପଣ ମଶା ମାରୁଛନ୍ତି ରାତିରେ। ତ ମଶା କ'ଣ ଆସିଥିଲା, ମୁଁ କାମୁଡ଼ିବାକୁ ନା ମୁଁ ମରିବାକୁ ଆସିଥିଲା? ସିମିଲାରଲି ଗାଇଜ୍, ହଁ, ଆମେ କେତେ ମାରିବା, ରାଦର ଦେନ୍ ଆମେ ମଶାଟିଏ ପକାଇଦେଲେ ଆମେ ସେଫ୍ ହେଇଗଲେ ରାତିରେ। ତେଣୁକରି ଆପଣ ଯେତେବେଳେ ଏଇ ଜୀବନର ରାସ୍ତାରେ ଆଗେଇ ଚାଲିଛନ୍ତି, ପାଠପଢ଼ା ସରିଲାଣି, ଜବ୍ କରୁଛନ୍ତି କି ଜବ୍ ପାଇଁ ପ୍ଲାନିଂ କରୁଛନ୍ତି, ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଯାଉଛନ୍ତି, ଆପଣ ଆମେ କହୁଛୁ ଇଣ୍ଟରଭ୍ୟୁରେ ଆମେ ରିଜେକ୍ଟ କରିଦେଲା ଆମକୁ, ଭୁଲ ଧାରଣା, ମୁଁ ତାଙ୍କ ଏକ୍ସପେକ୍ଟେସନକୁ ମ୍ୟାଚ୍ କଲିନି, ସବୁବେଳେ ଓଲଟା ସାଇଡ଼୍ରେ ସିଚୁଏସନ୍ଟା ଦେଖନ୍ତୁ। ଜୀବନରେ ଆପଣଙ୍କୁ ପ୍ରସ୍ପରିଟି ମିଳୁନି, ୟୁ ଆର୍ ନଟ୍ ଆଚିଭିଂ ବିକଜ୍ ୟୁ ଆର୍ ନଟ୍ ଅପ୍ ଟୁ ଦି ମାର୍କ ଟୁ ଆଚିଭ୍। ଆପଣଙ୍କ ଭିତରେ ସେତିକି ନଲେଜ୍, ଇଣ୍ଟେଲିଜେନ୍ସ ପାୱାର୍, ସେତିକି ଖୁବିଆ ନାହିଁ କି ଆପଣ ସେଠି ପହଞ୍ଚି ପାରିବେ। ଆଇ ଏମ୍ ଆସ୍ପାୟରିଂ ଟୁ ରିଚ୍ ଦ ଟପ୍ ଅଫ୍ ଦି ପ୍ଲେସ୍। ମୁଁ ଚେଷ୍ଟା କରୁଛି, ମୁଁ ଚେଷ୍ଟା କରୁନି, ମୁଁ ଭାବୁଛି, ମୁଁ ସ୍ୱପ୍ନ ଦେଖୁଛି, କିନ୍ତୁ ମୁଁ ସେଇ ଜାଗାରେ ପହଞ୍ଚିବା ପାଇଁ, ସେତିକି ଲେବୁଲରେ ପହଞ୍ଚିବା ପାଇଁ ମୋ ଭିତରେ ସେତିକି ପେସେନ୍ସ ନାହିଁ କି ସେତିକି କାବିଲିୟତ ବି ନାହିଁ। ଦାଟ୍ ଇଜ୍ ଦ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ ନୁହଁ କି ସେମାନେ ମୋତେ ରିଜେକ୍ଟ କରିଦେଲେ, ସେମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି, ଭୁଲ ଧାରଣା, ମୁଁ ଆକ୍ସେପ୍ଟାନ୍ସର ଯୋଗ୍ୟ ନୁହେଁ। ୟେସ୍, କ'ଣ କରାଯାଇପାରେ? ହଁ, ନାଓ ଦ କ୍ୱେଶ୍ଚିନ୍ କମ୍ସ, ୱି ନିଡ୍ ଟୁ ଫାଇଣ୍ଡ ଆୱାର ସମ୍ ଅଫ୍ ଦି ପାର୍ଟସ୍ ହ୍ୱିଚ୍ ନିଡ୍ସ ଇମ୍ପ୍ରୁଭମେଣ୍ଟ। କିଛି ଆମର ଜୀବନରେ କିଛି ପାର୍ଟସ୍ ଅଛି ଯେଉଁଟାକି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆବଶ୍ୟକ ହେଉଛି। ସୋ ନାଓ ନେକ୍ସଟ ଷ୍ଟେପ୍ ଇଜ୍ ଟୁ ଫୋକସ୍ ଅନ୍ ଦୋଜ୍ ଆସ୍ପେକ୍ଟସ୍। ଏବେ ନେକ୍ସଟ ଷ୍ଟେପ୍ କ'ଣ, ଯେଉଁ ଜାଗାରେ ଆପଣ ଭାବୁଛନ୍ତି ନିଜର କିଛି କମିଆ ଅଛି, ନିଜର କିଛି ସର୍ଟଫଲ୍ସ ଅଛି, ହଁ, ଲେଟ୍ସ ଫୋକସ୍ ଅନ୍ ଦୋଜ୍ ଏରିଆସ୍ ଆଣ୍ଡ ବିଲ୍ଡ ଅପ୍ ୟୋର୍ ସେଲ୍ଫ। ମୁଁ ଟିକେ ଟିକେ କଥାରେ ରାଗିଯାଉଛି, ରାଗୁଛି କିଏ, ମୁଁ ରାଗୁଛି, ସେମାନେ ରାଗୁନାହାନ୍ତି, ତାଙ୍କ କଥା ମୋତେ ହର୍ଟ ଲାଗୁଛି, ଆପଣଙ୍କୁ ହର୍ଟ ଲାଗୁଛି ନା, ଦ୍ୟାଟ୍ ମିନ୍ସ ଦେ କ୍ୟାନ୍ ଚେଞ୍ଜ ଦେୟାର ୱାର୍ଡିଂ, ବଟ୍ ଆଇ କ୍ୟାନ୍ ଚେଞ୍ଜ ଦ ୱେ ଆଇ ଆମ୍ ଆକ୍ସେପ୍ଟିଂ ଦେମ୍। କେତେ ଲେବୁଲ ଯାଏଁ ଆମେ ଆମ ପେସେନ୍ସଟା ରଖିପାରିବା ସେଇଟା ମୋ ଉପରେ ଡିପେଣ୍ଡ କରୁଛି। ମୋ ରାଗଟା କେତେବେଳେ ଆସୁଛି, ଯେତେବେଳେ ପେସେନ୍ସର ଉପରକୁ ପଳାଇ ଯାଉଛି, ଆମେ ଯେଉଁଟା କହୁଛୁ ରାଗ ଆସୁଛି, ବା ତାହେଲେ କ'ଣ କରାହେବ, ପେସେନ୍ସଟାକୁ ବଢ଼ାଇ ଦିଅନ୍ତୁ। କାହାକୁ ଥଣ୍ଡା ଲାଗୁଛି, କାହାକୁ ଗରମ ଲାଗୁଛି, ଇଟ୍ ଇଜ୍ ଅଲ୍ ଆବାଉଟ୍ ଦ ପେସେନ୍ସ ୱି ଆର୍ କ୍ୟାରିଂ ଇନ୍ ଆର୍ ହାର୍ଟ, ଇନ୍ ଆୱାର୍ ବଡି। ତ ଆମେ କ'ଣ କରିବା, ବାସ୍ ଆମ ପେସେନ୍ସ ଲେବୁଲଟାକୁ ବଢ଼ାଇ ଦେବା, ଆଣ୍ଡ ଦ ଜବ୍ ଇଜ୍ ଇନ୍ ଆର୍ ହାର୍ଟ ନାଓ। ଆମେ ଆମର ନିଜ ଭିତରେ କିଛି ଯେଉଁ ଆବିଲିଟିଜ୍ ଅଛି, କିଛି ବିହେଭିଅର୍ ଆଟିଟ୍ୟୁଡ୍ ଅଛି, ଲେଟ୍ସ ଫୋକସ୍ ଅନ୍ ଦ୍ୟାଟ୍। ୱି କାଣ୍ଟ ଚେଞ୍ଜ ଦ ହୋଲ୍ ୱାର୍ଲ୍ଡ। ଆପଣ ଦୁନିଆଟାକୁ କାର୍ପେଟ୍ରେ ସଜାଇ ପାରିବେନି, କିନ୍ତୁ ନିଜେ ଗୋଟେ ଚପଲ ପିନ୍ଧି କାର୍ପେଟ୍ର କାମଟା କରିଦେବେ। ଆପଣଙ୍କୁ କ'ଣ ଦରକାର, ରୋଡ଼୍ରେ ଟିକେ ସ୍ମୁଥନେସ୍ ଦରକାର, ଏ ଗୁଡ଼ି ଫୁଡ଼ି ବାଜିବନି, ଆପଣ ଚାରିଆଡ଼େ ଗାଲିଚା ପକାଇ ପାରିବେ କି? ନେଭର, ଇଟ୍ ଇଜ୍ ନଟ୍ ପସିବଲ୍। ବଟ୍ ଆପଣ ଗୋଟେ ଚପଲ ପିନ୍ଧିଲେ ସବୁର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଗଲା। ତ ଆଇ ହୋପ୍ ମୋ ମେସେଜ୍ଟା ଟିକେ କ୍ଲିଅର୍ ହେଲା। ନିଶ୍ଚିତ ମୁଁ ଯେଉଁ କହିଥିଲି, ୱି କାଣ୍ଟ ଚେଞ୍ଜ ଦ ୱାର୍ଲ୍ଡ ବଟ୍ ୱି କାଣ୍ଟ ଚେଞ୍ଜ ଆୱାର ସେଲ୍ଫ। ଆମେ ଦୁନିଆଟାକୁ ବଦଳେଇ ପାରିବାନି, କିନ୍ତୁ ଆମେ ନିଜକୁ ବଦଳେଇ ଦେବା, ଦୁନିଆ ତ ଆପେ ଆପେ ବଦଳିଯିବ। ତ ୱିଥ୍ ଦିସ୍ ଆଇ ହୋପ୍ ୟୁ ଏନ୍ଜୟଡ୍ ଦ ଷ୍ଟୋରି। ନିଶ୍ଚିତ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଲର୍ଣ୍ଣିଂ ଆଜି ହେଲା। ତ ସେକେଣ୍ଡ ଥିଙ୍ଗ, ଯଦି ଭଲ ଲାଗିଛି, ଭାବନ୍ତୁ ଆପଣଙ୍କ ସାଙ୍ଗମାନେ, ଫ୍ରେଣ୍ଡମାନେ ବି ଏ ଷ୍ଟୋରିଟା ଶୁଣନ୍ତୁ,
ତାଙ୍କ ଲାଇଫ୍ରେ ବି ନିଶ୍ଚିତ କିଛି ଚେଞ୍ଜ ଆସିବ, ତାଙ୍କ ଲାଇଫ୍ରେ କିଛି ନିଜେ ବଦଳିବେ, ସେମାନେ ନିଶ୍ଚିତ ସେମାନେ ବି ଗ୍ରୋ କରିବେ, ଆପଣ ଯେତିକି ମୋଟିଭେସନ୍ ଆସିଲା ସେମାନଙ୍କୁ ମଧ୍ୟ ସେତିକି ମୋଟିଭେଟ୍ ଲାଗିବ, ସେମାନେ ମଧ୍ୟ ତାଙ୍କ ଜୀବନରେ ଡେଭଲପ୍ କରିବେ। ସୋ କିପ୍ ସେୟାରିଂ ଦିସ୍ ଭିଡ଼ିଓ ଆଣ୍ଡ ଯଦି ଭଲ ଲାଗିଛି କମେଣ୍ଟ ନିଶ୍ଚିତ ଦେବେ, ଏବଂ ଆଉ କିଛି ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଆବଶ୍ୟକ ଅଛି, ଜାଣିବାକୁ ଚାହୁଁଛନ୍ତି କିଛି ସ୍କିଲ୍ ସେଟ୍ ଉପରେ, ଡୁ କମେଣ୍ଟ ଅନ୍ ଦ୍ୟାଟ୍ ଆସ୍ପେକ୍ଟ ଅଫ୍ ସର୍ଭିସ୍। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ଲିସନିଂ ଦିସ୍ ୱଣ୍ଡରଫୁଲ୍ ଷ୍ଟୋରି। If you like the video, please subscribe our channel and don't forget to click the bell icon so that you'll get notification for the